Hello friends, welcome to back my channel. ମୁଁ ଦେବସ୍ମିତା। ମୁଁ ଆପଣମାନଙ୍କ ସହିତ ସେୟାର କରିବି ମେସିନ୍ରେ କେମିତି ସୂତା ଲଗାଯାଏ, ଛୁଞ୍ଚିରେ ସୂତା ପୁରାଯାଏ ଆଉ ତା'ର ଫିତା କେମିତି ଲଗାଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ହ୍ୟାଣ୍ଡିଲରେ ଆମେ ଫିତାଟାକୁ ସେଟିଂ କରିବା। ହ୍ୟାଣ୍ଡିଲରେ ସେଟିଂ କଲା ପରେ ଆମେ ତା'ର ଚକରେ ସେଟିଂ କରିବା। ଚକରେ ଆମେ ଫାଷ୍ଟ ବାଁ ପଟରୁ ଫିତାଟାକୁ ଲଗାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ବାଁ ପଟକୁ ଏମିତି, ବାଁ ପଟରେ ଏମିତି ଫିତାଟାକୁ ଲଗାଇ ଲଗାଇକି ଆସିଲି ଆଉ ଚକଟାକୁ ଡାହାଣ ପଟକୁ, ମାନେ ଉପରକୁ ଧୀରେ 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 ଟେକିବେ, ଧୀରେ ଧୀରେ ଚଲେଇବେ। ମାନେ ବାଁ ପଟରୁ ଫିତାଟା ଲଗାଉଛନ୍ତି ନା ଆପଣମାନେ, ଚକଟାକୁ ଏମିତି ଲଗାଇ ଲଗାଇ ଆସିବେ। ତାପରେ ଡାହାଣ ପଟକୁ, ମାନେ ଉପର ପଟକୁ ଚକାଟାକୁ ବୁଲେଇବେ, ପଛକୁ ବୁଲେଇବେ। ହେଲା, ବାଁ ପଟେ ଯେଉଁ ପଟରେ ଫିତା ଲଗାଉଥିବେ, ସେଇ ପଟକୁ ଆପଣମାନେ ଚକାଟାକୁ ବୁଲେଇବେ। ଚକାଟା ବୁଲେଇଲା ପରେ ଆମର ବର୍ତ୍ତମାନ ସେଟିଂ ହେଇଗଲା ଫିତା। ତ ଏବେ ଆମେ ଦେଖିବା ପିନ୍ରେ କେମିତି ଆମେ ସୂତା ଗୁଡ଼େଇବା। ପିନ୍ରେ କେମିତି ସୂତା ଗୁଡ଼େଇବା? ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା ପିନ୍ରେ ଦୁଇ ତିନି ଗୁଡ଼ା ହାତରେ ଗୁଡ଼େଇ ଦେବେ। ହାତରେ ଗୁଡ଼େଇ ଦେଲା ପରେ ତାପରେ ଟେଷ୍ଟର ହଉ କି ଗୋଟେ ଟେଷ୍ଟର ହଉ କି ଗୋଟେ ପିନ୍ ହଉ କି ସ୍ପୋକ୍ ହଉ, ୟାର ସାହାଯ୍ୟରେ ଆମେ ଚକକୁ ବୁଲେଇବା। ଚକକୁ ବୁଲେଇକି ଆମେ ପିନ୍ଟାକୁ ସେଇଠି ଦେଖେଇଦେବା। ଦେଖେଇ ଦେଲା ପରେ ଚକରେ ଆମର ପିନ୍ରେ ସୂତା ଗୁଡ଼େଇ ହେଇଗଲା। ସୂତା ଗୁଡ଼େଇ ହେଇଗଲା ପରେ ଆମେ ବବିନ୍ କେସ୍ ଭିତରେ କେମିତି ପୁରେଇବା ସେ ପିନ୍ଟାକୁ? ଦେଖନ୍ତୁ, ଏମିତି ମଝିରେ ପୁରା ଏମିତି ରଖିକି ସେଇଠି ଯେଉଁ ହୋଲ୍ ଥିବ, ସେଇପଟେ ଆମେ ଫିତା ସୂତାଟାକୁ ବାହାର କରିଦେବା। ବାହାର କରିଦେଲା ପରେ ଆମେ ମେସିନ୍ରେ କେମିତି ସେଟିଂ କରିବା? ଦେଖନ୍ତୁ, ଏହାର ମଝି, ମାନେ ବବିନ୍ର ମଝି ଆଉ ସେପଟେ ମେସିନ୍ରେ ଗୋଟେ ସେଣ୍ଟର ଥାଏ, ଗୋଟେ ରଡ଼୍ ଟାଇପ୍ର ଛୋଟ କି ଥାଏ, ଦେଖିବେ। ତା ମଝିରେ, ୟା ମଝିକୁ ଆପଣମାନେ ଏମିତି ପୁରେଇ ଦେବେ। ଦେଖନ୍ତୁ, ଏମିତି ପୁରେଇ ଦେବେ, ଟିକେ ପ୍ରେସ୍ କରି ବୁଲେଇ ଦେବେ। ବୁଲେଇ ଦେଲା ପରେ ଠକି ଗୋଟେ ସାଉଣ୍ଡ ହେବ, ଜାଣିବେ ଯେ ବବିନ୍ କେସ୍ ଭଲସେ ଠିକ୍ସେ ସେଟଅପ୍ ହେଇଛି। ଯଦି ବବିନ୍ କେସ୍ ଠିକ୍ସେ ସେଟଅପ୍ ନ ହୁଏ, ତାହେଲେ ଆମର ମେସିନ୍ ଟୋଟାଲି ବୁଲିବନି ଆଉ ବାରମ୍ବାର ଛୁଞ୍ଚି ଭାଙ୍ଗିବ। ଆଉ ସେଥିପାଇଁ ବବିନ୍ କେସ୍ଟା ନିହାତି ଭାବରେ ଭଲସେ ପୁରେଇବେ, ଭଲସେ ସେଟିଂ କରିବେ, ନହେଲେ ଜମା ବି ସିଲେଇ ପଡ଼ିବନି। ତାପରେ ଦେଖନ୍ତୁ, ଆମେ ମେସିନ୍ରେ କେମିତି ସୂତା ଲଗାଉଛେ। ମୁଁ ଯେଉଁ ପ୍ରୋସେସ୍ରେ ଲଗେଇଲି, ଆପଣମାନେ ଠିକ୍ ସେଇ ପ୍ରୋସେସ୍ରେ ହିଁ ଲଗାଇଦେବେ। ଲଗାଇଦେଲା ପରେ ଆପଣମାନେ ଛୁଞ୍ଚିରେ ସୂତା ପୁରେଇ ଦେବେ। ଛୁଞ୍ଚିରେ ସୂତା ପୁରେଇ ଦେଲା ପରେ ଆପଣମାନେ ଆସ୍ତେକି ମେସିନ୍କୁ ଟିକେ ଚଲେଇ ଦେବେ। ଧୀରେକି ଧୀରେକି ଚଲେଇଲେ ଆମର ବବିନ୍ କେସ୍ରୁ ସୂତାଟା ବାହାରିଯିବ। ବାହାରିଗଲା ପରେ ଦେଖନ୍ତୁ କେମିତି ବାହାରୁଛି। ଏମିତି ଟିକେ ବୁଲେଇ ଦେଲେ ଚକଟାକୁ, ଦୁଇ ତିନି ଥର ଏମିତି ବୁଲେଇ ଦେଲେ, ତାପରେ ବାହାରିଗଲା ଆମର ବବିନ୍ରୁ ସୂତା। ତାପରେ ଆମେ ଦେଖିବା ଆମେ ମେସିନ୍ କେମିତି ଚଲେଇବା। ମେସିନ୍ ଫାଷ୍ଟ କ'ଣ କରିବେ ନା ହ୍ୟାଣ୍ଡେଲକୁ ନିଜ ଆଡ଼କୁ ବୁଲେଇବେ। ଜମା ବି ଓଲଟା ବୁଲେଇବେନି। ଓଲଟା ବୁଲେଇଲେ ମେସିନ୍ ଛୁଞ୍ଚି ଭାଙ୍ଗିଯିବ। ତ ନିଜ ଆଡ଼କୁ ଚକାଟାକୁ ବୁଲେଇବେ ଆଉ ପେଡ଼ାଲଟାକୁ ସବୁବେଳେ ଆଙ୍ଗୁଠି ଆଡ଼କୁ ପ୍ରେସ୍ କରିବେ ପ୍ରଥମେ। ଯଦି ଗୋଇଠି ଆଡ଼କୁ ପ୍ରେସ୍ କରିବେ, ତାହେଲେ ଓଲଟା ମେସିନ୍ ବୁଲିବ। ଓଲଟା ମେସିନ୍ ବୁଲିଲେ ଜମା ବି ସିଲେଇ ପଡ଼ିବନି, ଛୁଞ୍ଚି ଭାଙ୍ଗିଯିବ, ଜମା ବି ଠିକ୍ସେ ଚାଲିବନି। ତ ଫାଷ୍ଟ ଆମେ ହ୍ୟାଣ୍ଡେଲଟାକୁ ନିଜ ଆଡ଼କୁ ବୁଲେଇବା ଆଉ ପେଡ଼ାଲଟାକୁ ଆଙ୍ଗୁଠି ଆଡ଼କୁ ବୁଲେଇବା, ତ ଆମର ଠିକ୍ସେ ପୁରା ସିଲେଇ ପଡ଼ିବ। ଦେଖନ୍ତୁ କେମିତି ସିଲେଇ ପଡ଼ୁଛି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି।